ଜୟ ବାବା ଜଗଦୀଶ୍ୱର। ମୋ ନାମ ସୀତାରାମ ମିଶ୍ର। ଏଠି ନୂଆ କରି ମନ୍ଦିର ଆରମ୍ଭ ହୋଇଛି, ଶ୍ରୀ ବାବା ଜଗଦୀଶ୍ୱରଙ୍କ ନାମରେ ପ୍ରତିଷ୍ଠା ହୋଇଛି ମନ୍ଦିର। ଗତ 30 ତାରିଖ ଅକ୍ଷୟ ତୃତୀୟା ଦିନ ଦୀକ୍ଷା ଗ୍ରହଣ ସହିତ ଅଙ୍କୁରାର୍ପଣ, ତା ପରଦିନ ଆମର କଳସ ଯାତ୍ରା, ତା ପରଦିନ ପୂଜାର ବିଭିନ୍ନ ଆଦି ନାମଯଜ୍ଞ ଆଦି ନେଇ ପୂଜାର ବିଭିନ୍ନ ମତେ ପ୍ରାଣ ପ୍ରତିଷ୍ଠାକୁ ନେଇ ସମ୍ପୂର୍ଣ୍ଣ କାର୍ଯ୍ୟ ସଫଳ ହୋଇଛି। ଆମର ଏଠି ସମସ୍ତେ ବହୁତ ଖୁସି ଲାଗେ ଯେ ସମସ୍ତେ କହୁଛନ୍ତି ଯେ କି ଦ୍ୱିତୀୟ କେଦାରନାଥ ବୋଲି। ଦ୍ୱିତୀୟ କେଦାରନାଥ, ଆମର କେଦାରନାଥ ତ ସମସ୍ତଙ୍କ ଯିବାର ଭାଗ୍ୟ ସୌଭାଗ୍ୟ ନଥାଏ, କିନ୍ତୁ ଆମର ଓଡ଼ିଶାରେ ଏଠି ଆମର ବରାଙ୍ଗ, ଯାଜପୁର ବରାଙ୍ଗରେ ଖୁବ୍ ସୁନ୍ଦର ମନ୍ଦିରଟେ ଗଢ଼ାଯାଇଛି। ଯେଉଁମାନେ କେଦାରନାଥ ଯାଇପାରୁନାହାନ୍ତି, ସେ ସୁନ୍ଦର ଦୃଶ୍ୟ ସବୁ ଦର୍ଶନ କରିପାରୁନାହାନ୍ତି, ଆମେ ତାକୁ ଲୋକଙ୍କ ନଜରକୁ ଆଣିବା ପାଇଁ କିଛିଟା ଚେଷ୍ଟା କରିଛୁ। ଖୁବ୍ ସୁନ୍ଦର ହେଇଛି, ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଖୁବ୍ ବଢ଼ିଆ ଲାଗିବ। ଆସିବାକୁ ହେଲେ କେଉଁ ମାନେ ଆଡ୍ରେସ୍ କୋଉଭଳି ଭାବେ? ଆପଣଙ୍କର ଆସିବା ପାଇଁ ହେଲେ ପ୍ରଥମ ଆପଣ ଛତିଆ ଷ୍ଟପେଜରେ ଓହ୍ଲାଇ ଛତିଆ ଷ୍ଟପେଜରୁ ତାପରେ ବରାଙ୍ଗ ପାଇଁ ଆସିବାକୁ ପଡ଼ିବ। ଛତିଆଠୁ ମାତ୍ର ଆମର 10ରୁ 12 କିଲୋମିଟର ଦୂରରେ ସ୍ଥାପିତ ଅଛି ମନ୍ଦିର। ଖୁବ୍ ସୁନ୍ଦର ପରିବେଶରେ ମନ୍ଦିରଟି ଗଢ଼ାଯାଇଛି, ଶାନ୍ତ ପରିବେଶ। ଆମ ସେ ବର୍ଚଣା ବାଟେ ଆସିଲେ ଆଉ ଗୋଟେ କଥା ରହିଛି ଯେ କି ଛତିଆ ବଟ ବୋଲି ପ୍ରାୟ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ହରିହର ଦର୍ଶନ ମାନେ ଆମର ଶ୍ରୀକ୍ଷେତ୍ର ଧାମ ପୁରୀରେ ହରିହର ଦର୍ଶନ ସମସ୍ତେ କରନ୍ତି। ପୁରୀ ଯିବା ବି ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ, ସେଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଛତିଆ ବଟକୁ ବି କୁହାଯାଇଛି। ସେଠି କେତେ ଜଣ ଯାଇ ଶ୍ରୀକ୍ଷେତ୍ର ଦର୍ଶନ କରନ୍ତି। ତାପରେ ଏଠୁ ଛତିଆ ଠାରୁ ବେଶୀ ଦୂର ନୁହଁ, ଆସି ଏଠି ବାବା ଶ୍ରୀ ଜଗଦୀଶ୍ୱର ବିରାଜମାନ କରିଛନ୍ତି। ତା ସହିତ ଶ୍ରୀ ହନୁମାନ ସଙ୍କଟମୋଚନ ମହାବୀର ହନୁମାନ, ତା ସହିତ ଅର୍ଦ୍ଧନାରୀଶ୍ୱର ମନ୍ଦିର ବି ଆମେ ଗଢ଼ିଛୁ। ସମସ୍ତେ ଖୁବ୍ ସୁନ୍ଦର ପରିବେଶରେ ଗଢ଼ାଯାଇଛି, ଆସି ଆପଣମାନେ ଦର୍ଶନ କରିପାରିବେ। ଆଉ ତା ସହିତ ମହାବିନାୟକ ଆମର ଅଛନ୍ତି, ଆମର ଚଣ୍ଡିଖୋଲରେ ମହାବିନାୟକ ମନ୍ଦିର। ଗଣେଶ, ନାରାୟଣ, ରୁଦ୍ର ଦର୍ଶନ ସୌଭାଗ୍ୟରେ ଥିଲେ ମିଳେ। ଆପଣମାନେ ଆସନ୍ତୁ, ମହାବିନାୟକ ସହିତ ଛତିଆ, ଛତିଆ ସହିତ ଶ୍ରୀ ବାବା ଜଗଦୀଶ୍ୱରଙ୍କ ଦର୍ଶନ କରନ୍ତୁ, ଖୁବ୍ ବଢ଼ିଆ ଲାଗିବ। ଜୟ ବାବା ଜଗଦୀଶ୍ୱର। ଜୟ ବାବା।